ଏଇ ଦିନେ ଦୁଇ ଦିନ ହେଲା ବିଜେପି ତା'ର ସାଂସଦ ପ୍ରାର୍ଥୀ ଘୋଷଣା କରିଛି ଆଉ ବିଜେଡ଼ି ତା'ର ଆଜି ଘୋଷଣା କଲା ବିଧାୟକମାନଙ୍କର, ଆଉ କିଛି ସାଂସଦ ପ୍ରାର୍ଥୀ ଘୋଷଣା କଲା। ଆଉ ବର୍ତ୍ତମାନ ଆମ ମଧ୍ୟବିତ୍ତ ସମସ୍ତଙ୍କୁ ଗୋଟେ ମୌକା ମିଳିଗଲା ରାଜନୀତି ଆଲୋଚନା କରିବା ପାଇଁ। ବହୁତ ବଡ଼ ବଡ଼ ନେତାମାନଙ୍କୁ, ଓ ସରି, ବ୍ରାକେଟ୍ରେ ଚୋର, ଡକାୟତ, ଖଣ୍ଟ, ନାରୀ ଧର୍ଷଣକାରୀ, ଏମାନଙ୍କୁ ପ୍ରାର୍ଥୀ କରିଛନ୍ତି। ଆଉ ଆପଣମାନଙ୍କୁ ସେମାନେ ବଡ଼ ବଡ଼ ନେତା ଲାଗନ୍ତି। ଆପଣମାନେ ଯଦି ନିଜ ମନକୁ ଯଦି ବୁଝେଇ ନ ପାରିବେ, ଆପଣମାନେ ନିଜେ ଯଦି ଅତୀତରେ ଆପଣଙ୍କ ସାଥିରେ ଯେଉଁ ହୋଇଥିବା ପ୍ରତାରଣାକୁ ଯଦି ମନ ନ ରଖିପାରିବେ, ତାହେଲେ ଆପଣଙ୍କର ଏ ଅବସ୍ଥା ପାଇଁ ଆପଣମାନେ ନିଜେ ଦାୟୀ। ଆପଣ ଆଗାମୀ ପିଢ଼ିର ବି ଏଇ ଅବସ୍ଥା ରହିବ ଆଉ ଏଇଥିପାଇଁ ଆପଣମାନେ ବି ଦାୟୀ ରହିବେ। ତେଣୁକରି ଯେତେକ ସବୁ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ମୁଁ କହିବି, ଆପଣମାନେ ବୁଦ୍ଧିଜୀବୀ ବୋଲି ସମାଜରେ ପ୍ରତିପାଦନ କରନ୍ତୁ ନିଜକୁ ଯେ ଆମେ ବୁଦ୍ଧିଜୀବୀ ଆଉ ଆମର ବୁଦ୍ଧି ନିଜେ ଲଗେଇବୁ, ଆଉ ସମାଜରେ ରାଜନୈତିକ ସଚେତନତା ଆଣନ୍ତୁ ଓ ଏଭଳି ଚୋର, ଡକାୟତ, ଲୁଣ୍ଠନକାରୀ, ହତ୍ୟାକାରୀ ଏମାନଙ୍କୁ ଆଉ ଥରେ ସୁଯୋଗ ଦିଅନ୍ତୁ ନାହିଁ। ଭୁଲନ୍ତୁ ନାହିଁ କି ପ୍ରତି 5 ବର୍ଷରେ ଆମେ ଏମାନଙ୍କୁ ବଦଳାଇ ପାରିବା। ଆଉ ଆମର ଖଣ୍ଡିଏ ଭୋଟ ବି ଏମାନଙ୍କୁ, ଯେଉଁ ଉପରକୁ ବଡ଼ ନେତା ବୋଲି ଆପଣ ଭାବୁଛନ୍ତି, ପୁରା ତଳକୁ ବି ଖସେଇ ଦେଇପାରେ। ତେଣୁକରି ଦୃଢ଼ ନିଶ୍ଚିତ ହେବା ଚାଲନ୍ତୁ। ଆମର ଭୋଟ ଆମ ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ଦେବା, ସଠିକ୍ ଲୋକ ବାଛିବା। ପରିବର୍ତ୍ତନ ଆମ ନିଜଠାରୁ ହେବ। ମୁଁ ହିଁ ପରିବର୍ତ୍ତନ ପ୍ରଥମେ କୁହନ୍ତୁ। ବଡ଼ ନେତା ନୁହଁ ଏମାନେ, ବଡ଼ ବଡ଼ ଚୋର, ଡକାୟତ, ଖଣି ଚୋର, ପାଣି ଚୋର, ଲୁଣ୍ଠନକାରୀ। ଆମେ ଏମାନଙ୍କୁ ନିର୍ବାଚିତ କରୁଛେ। ଆମ ଆଗାମୀ ପିଢ଼ି ଏଇଥିପାଇଁ ଆମକୁ ନିଶ୍ଚିତ ଦୋଷ ଦେବ। ପରିବର୍ତ୍ତନ ହେବା ଚାଲନ୍ତୁ।